ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ଭ୍ୟୁକୁ ସ୍ୱାଗତ। ତ ଦେଖି ନିଅନ୍ତୁ ଆଜିର ନ୍ୟୁଜ୍। ଗୋଟିଏ ପାଖେ ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାହେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ। କିନ୍ତୁ ସେହି ସମୟରେ ଅନ୍ୟ ଏକ ଜିଲ୍ଲାରେ ଶିକ୍ଷକ ନିଯୁକ୍ତିକୁ ବିରୋଧ କରାଯାଉଛି, ଆପଣମାନେ ନ୍ୟୁଜ୍ ଅପଡେଟ୍ ମଧ୍ୟ ଦେଖିପାରୁଥିବେ। ଦେଖି ନିଅନ୍ତୁ, ଯେମିତି ନବରଙ୍ଗପୁରରେ ଆପଣଙ୍କର କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତିକୁ ବିରୋଧ କରାଯାଉଛି, ତ ବର୍ତ୍ତମାନ ସେ ବିରୋଧ ଆଉ ଚଳିବନି। ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନରେ ଜଏନିଂ କରାଯିବ, ଏଥିପାଇଁ ଲେଟର ଲେଖାଯାଇଛି, ପୋଲିସ ସୁପରିଟେଣ୍ଡେଣ୍ଟ ପାଖକୁ ଚିଠି ଦେଇଛି ବିଭାଗ, ଶିକ୍ଷା ବିଭାଗ। ତ ସେ ବିଷୟରେ ଆମେ ନ୍ୟୁଜ୍ଟି ଦେଖିବା। ବର୍ତ୍ତମାନ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ ପାଇଲେ ଜଲ୍ଦି ଆପଣ ପାଇପାରିବେ। ତ ଦେଖିନେବା ଭବ୍ୟ ସମ୍ବର୍ଦ୍ଧନା କେମିତି କରାଯାଉଛି ଜଣେ ନୂତନ କନିଷ୍ଠ ଶିକ୍ଷକକୁ। ଆପଣମାନେ ଦେଖିଲେ ଗୋଟେ ନୂତନ ଶିକ୍ଷକକୁ ଯେତେବେଳେ ଗ୍ରାମବାସୀମାନେ ଏମିତି ସ୍ୱାଗତ କରୁଛନ୍ତି, ତ ତାଙ୍କ ମନୋବଳ କେତେ ଷ୍ଟ୍ରଙ୍ଗ ହେଇଥିବ, ସେ କେତେ ନିଜ କାମ କର୍ମପଥରେ ଆଗକୁ ଯିବେ, ସେ ନିଜ ପଥରେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ମଧ୍ୟ ପାଇଲେ। କିନ୍ତୁ ଅନ୍ୟପଟରେ ଶିକ୍ଷକ ନିଯୁକ୍ତିକୁ ବିରୋଧ କରାହେଉଛି, ତ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଭଲସେ ଠିକ୍ ସେ ବୁଝିନାହାନ୍ତି ଯେ ଆକ୍ଚୁଆଲି କ'ଣ ପାଇଁ ସେ ବିରୋଧ କରୁଛନ୍ତି। ଯଦି ଅନ୍ୟ ଜିଲ୍ଲାର ଟିଚର ମାନେ ଯାଇକିରି ସେମାନଙ୍କର ପିଲାକୁ ପଢ଼ାଇବେ, ତ ସେମାନଙ୍କର ଏଥିରେ ଲାଭ ଅଛି, ନିଜ ପିଲା ଭଲ ପାଠ ପଢ଼ିପାରିବେ। ଯଦି ସେଇ ଜିଲ୍ଲାର କିଛି ଯେତିକି ପିଲା କ୍ୱାଲିଫାଏ କରିଛନ୍ତି, ତ ସେତିକି ପିଲା ସେମାନେ ଜବ୍ ପାଉଛନ୍ତି। ତ ସମସ୍ତେ ଜବ୍ ପାଇବା ତ ସମ୍ଭବ ନୁହେଁ, ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ହିଁ ପାଇବେ। ତ ଅନ୍ୟ ଜିଲ୍ଲାର ପିଲାମାନେ ଯଦି କ୍ୱାଲିଫାଏ କରି ସେମାନଙ୍କର ପିଲାକୁ ପଢ଼ାଇବାକୁ ଯାଉଛନ୍ତି, ଏ ତ ଭଲ କଥା, ସେମାନଙ୍କ ପିଲା ହିଁ କିଛି ଜାଣିପାରିବେ, ଆଗକୁ ମଧ୍ୟ ବଢ଼ିପାରିବେ। ତ ସେଇ ଜିନିଷରେ ନ ଭାବି ଖାଲି ଗୋଟେ କହୁଛନ୍ତି ଯେ ଟ୍ରାନ୍ସଫର ହେଇ ପଳେଇବେ, ତ ଟ୍ରାନ୍ସଫର ପଲିସି କ'ଣ ଅଛି ସେ ବିଷୟରେ ମଧ୍ୟ ଜାଣିବା ଦରକାର। ପ୍ରାଇମେରୀ କ୍ଷେତ୍ରରେ ଆପଣମାନେ ଜାଣିଥିବେ ଟ୍ରାନ୍ସଫର ପଲିସିଟା କେତେ ଡିଫିକଲ୍ଟ, ପ୍ରାଇମେରୀ ହଉ କି ସେକେଣ୍ଡାରୀ, ଟ୍ରାନ୍ସଫର ପଲିସିଟା ବହୁତ ଡିଫିକଲ୍ଟ। ଟ୍ରାନ୍ସଫର ଖାଲି କହିଦେଲେ ପଳେଇଯିବାଟା ସେଟା ଡିଫିକଲ୍ଟ, ଏଟା ସମ୍ଭବ ନୁହେଁ, ସେଇଟା ବୁଝିବା ଦରକାର। ଖାଲି ବିରୋଧ କରିଦେଲେ ଯେ ଜଣେ ପାଠ ପଢ଼ିବ କେମିତି, ଜଣେ ଶିକ୍ଷକ ଯଦି ନିଯୁକ୍ତି ନ ହବ ତାହେଲେ ଜଣେ ପାଠ ପଢ଼ିବ କେମିତି, ତ ପିଲାମାନେ ପାଠ ପଢ଼ିବେ କେମିତି, ପିଲାମାନେ ଶିକ୍ଷିତ କେମିତି ହେବେ, ସେଇ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର। ଯେଉଁ ଅଭିଭାବକମାନେ ବିରୋଧ କରୁଛନ୍ତି ସେମାନେ ନିଜେ ଭାବିବା କଥା, ତାଙ୍କରି ପିଲାମାନେ ହିଁ ହଇରାଣ ହେଉଛନ୍ତି, ସେମାନେ ପାଠ ପଢ଼ି ପାରିବେ ନାହିଁ। ତ ଏଇଭଳି ଭାବରେ ବିରୋଧ କରାଯାଇଛି, ତ ଏଇ ବିରୋଧକୁ ନଜର ରଖି ଦେଖନ୍ତୁ ଜିଲ୍ଲା ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ ଦିଆହେଇଛି ଟୁ ଦ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନବରଙ୍ଗପୁର, ଡେଟ୍ ଦେଖନ୍ତୁ 7/10/2024 ଦିଆହେଇଥିଲା। ମେଣ୍ଟେନାନ୍ସ ଅଫ୍ ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ଆଟ୍ ବ୍ଲକ୍ ଆଣ୍ଡ ସ୍କୁଲ ପଏଣ୍ଟ ଭ୍ୟୁ, ବ୍ଲକ୍ ଆଉ ସ୍କୁଲ ପଏଣ୍ଟରେ ଏସବୁ ଲ ଆଉ ଅର୍ଡର୍ ମେଣ୍ଟେନ୍ କରାଯାଉ ନାହିଁ ବୋଲି ଲେଟର୍ କରାଯାଇଛି, ଉଇଥ୍ ରେଫରେନ୍ସ ଟୁ ଦ ସବଜେକ୍ଟ ସିଟେଡ଼୍ ଏବୋ ବା ସବଜେକ୍ଟ କ୍ୟାପସନ୍ ଏବୋ। ଆଇ ଏମ୍ ଟୁ ସେ ଦ୍ୟାଟ୍ ଦ ଅନରେବୁଲ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହାଭ୍ ପ୍ରେଜେଣ୍ଟେଡ୍ ଦ ଏନ୍ଗେଜମେଣ୍ଟ ଅର୍ଡର୍ ଟୁ ଦ ନ୍ୟୁଲି ରିକ୍ରୁଟେଡ୍ ଜୁନିୟର ଟିଚରକୁ ହେଇଥିଲା ଓରିଏଣ୍ଟେସନ। ଆମେ ଜାଣିଥିଲେ ଆପଣମାନେ 5/10 କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କରାହେଇଥିଲା, 738 ଜଣ ସିଲେକ୍ସନ୍ ହେଇଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଜଏନ୍ କରିବା ପାଇଁ, କିନ୍ତୁ ଦେ ଆର୍ ଡାଇରେକ୍ଟେଡ୍ ଟୁ ରିପୋର୍ଟ, ତାଙ୍କୁ କୁହାଯାଇଥିଲା ଯେ 7-21 ତାରିଖ ଭିତରେ ସେମାନେ ଜଏନ୍ କରିବେ। କିନ୍ତୁ
ଇନ୍ ଦିସ୍ କନେକ୍ସନ୍ ଇଟ୍ ଇଜ୍ ଲର୍ନ ଫ୍ରମ୍ ଡିଫରେଣ୍ଟ ସୋର୍ସ ଜାଣିବାକୁ ମିଳୁଛି ଯେ ଦେ ଆର୍ ବିଙ୍ଗ ଡିନାଏଡ଼୍, ତାଙ୍କୁ ମନା କରାହଉଛି ଯେ ଜଏନିଂ ଇନ୍ ଦ ସ୍କୁଲ ଡିମାଣ୍ଡିଂ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଏନ୍ଗେଜମେଣ୍ଟ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଏନ୍ଗେଜମେଣ୍ଟ କୁହାଯାଏ, ଜିଲ୍ଲା ଭିତ୍ତିକ ନିଯୁକ୍ତି କହିକି ସେମାନଙ୍କୁ ଜଏନିଂ କରାଇ ଦିଆଯାଉ ନାହିଁ, ଯେଉଁଥିପାଇଁ କି ୟୁ ଆର୍ ରିକ୍ୱେଷ୍ଟେଡ୍ ଟୁ ଇନ୍ଷ୍ଟ୍ରକ୍ଟ ଅଲ୍ ଦ ଇନ୍ସପେକ୍ଟର ଅଫ୍ ଇନ୍ ଚାର୍ଜ ଅଫ୍ ଅଲ୍ ପୋଲିସ ଷ୍ଟେସନ୍ ଟୁ ସି ଦ୍ୟାଟ୍ ନୋ ଅନ୍ଟୁୱାର୍ଡ ସିଚୁଏସନ୍ ହାପେନ୍ ଡ୍ୟୁରିଂ ଦେୟାର୍ ଜଏନିଂ ଇନ୍ ଦେୟାର୍ ଆଲର୍ଟେଡ୍ ସ୍କୁଲ। ତାଙ୍କ ଆଲର୍ଟେଡ୍ ସ୍କୁଲରେ କେମିତି ଜଏନିଂ ହେବ, ସେଥିରେ ଅନ୍ୟ ଯେମିତି ବାଧାବିଘ୍ନ ସୃଷ୍ଟି ନ ହେଉ ବୋଲି ସେ ବିଷୟରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ତ ଦିସ୍ ଇଜ୍ ଫର୍ ୟୋର୍ ଇନ୍ଫର୍ମେସନ୍, ନେସେସରି ଆକ୍ସନ୍ ଏ ବିଷୟରେ ଦିଆହେଇଛି। ତ ଦେଖନ୍ତୁ ଏଇଟା କରାହେଇଛି କଲେକ୍ଟର କମ୍ ସିଓ ଜିଲ୍ଲା ପରିଷଦ ନବରଙ୍ଗପୁର ତରଫରୁ ପୋଲିସକୁ ଦିଆହେଇଛି, ସୁପରିଟେଣ୍ଡେଣ୍ଟ ପୋଲିସକୁ ଲେଟର କରାହେଇଛି। ତ କପି ଟୁ ଇନ୍ସପେକ୍ଟର ଇନ୍ ଚାର୍ଜ ଅଲ୍ ପୋଲିସ ଷ୍ଟେସନ୍ ନବରଙ୍ଗପୁର ଫର୍ ଇନ୍ଫର୍ମେସନ୍, କପି ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ଟୁ ଦିସ୍ ଡିଷ୍ଟ୍ରିକ୍ଟ ଫର୍ ଇନ୍ଫର୍ମେସନ୍ ନେସେସରି ଆକ୍ସନ୍। ତ କଲେକ୍ଟର କମ୍ ସିଓ ଜିଲ୍ଲା ପରିଷଦ କରିଛନ୍ତି ସୁପରିଟେଣ୍ଡେଣ୍ଟ ଓ ପୋଲିସକୁ। ତ ବର୍ତ୍ତମାନ ଏସବୁର ସମାଧାନ ହେଇଯିବ। ତ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଭିଡ଼ିଓଟିକୁ ସେୟାର କରିବେ ମଧ୍ୟ, ଯେଉଁଥିପାଇଁ ସମସ୍ତେ ଇନ୍ଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।